ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଜାତୀୟ ସାମାଜିକ ସହାୟତା ଯୋଜନା ତୁରେକେଲା ବ୍ଲକର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓ ପ୍ରଭାତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଶିବିରରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ବ୍ଲକର 19 ଗୋଟି ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହି ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଶ୍ରମିକମାନଙ୍କ ସମସ୍ୟା ସମ୍ବନ୍ଧରେ ଉପସ୍ଥିତ ଥିବା ଅଣକୌଶଳୀ ଶ୍ରମିକମାନେ ଗ୍ରାମ ପଞ୍ଚାୟତ କ୍ରମାଙ୍କ ହିସାବରେ ଆସି ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ବିଡ଼ିଓ ଆସନ୍ତା 7 ଦିନ ମଧ୍ୟରେ ଅଭିଯୋଗର ସମାଧାନ କରାଯିବ ବୋଲି କହିଥିଲେ। ଏହି ଶିବିରରେ 4 ଜଣ ବ୍ୟକ୍ତିଙ୍କୁ ଭତ୍ତା ଓ 60 ଜଣ ଶ୍ରମିକଙ୍କ ମଜୁରୀ ପ୍ରଦାନ କରିବା ନେଇ ଫଇସଲା ହୋଇଥିଲା। ଏହାସହ ତୁରେକେଲା ବ୍ଲକରେ 2700 ଜଣ ଅଣକୌଶଳୀ ଶ୍ରମିକଙ୍କ କାର୍ଯ୍ୟ କରୁଥିବା ବେଳେ ଏହାର ସଂଖ୍ୟା 5000କୁ ବୃଦ୍ଧି କରିବାକୁ ବିଧାୟକ ସାଲୁଜା ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ଚଳିତ ବର୍ଷ ମନରେଗାରେ 200 ଦିନ କାର୍ଯ୍ୟ ସମ୍ପାଦନ କରିଥିବା ସନବାକି ଗ୍ରାମର ନୃତ୍ୟକଟାକୁ ବିଧାୟକ ଉପଢୋକନ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ତୁରେକେଲା ବ୍ଲକରୁ ବେଶୀ ଲେବର ମାନେ ପଳାୟନ କରୁଛନ୍, ଯେଉଁଟାକି ଏମଜିଆର ମନରେଗା ବୋଧେ ଆମର କିଏ ଅଫିସର ଦେଖୁଛେ ମୁଁ ତ ନେଇ ବୁଝିପାରିଲି। ଧ୍ୟାନ ଦିଅନ୍ତୁ କେନ୍ତା କରି ବେଶୀରୁ ବେଶୀ ଆମେ ଅନ୍ୟ ବ୍ଲକ ଭଳିଆ ମନରେଗାର ପଇସା ବେଶୀରୁ ବେଶୀ ଆମେ ଆନିକରି ଲୋକମାନଙ୍କେ କାମ ଦେଲେ ପାର୍ମା। କାହିଁକି ଲାଗି ସ୍କାଇ ଇଜ୍ ଦ ଲିମିଟ୍।